ଏବେ ସକାଳୁ ଜଲ୍ଦି ଉଠିବାକୁ ପଡୁଛି କାହିଁକି ନା ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଗଲାଣି ପରା। ପାଏ 2ଟାରୁ ଷ୍ଟାର୍ଟ ହେଇଥିଲା ଆଜି ମୋର ଦିନ। ଘରେ ଆସି ପହଞ୍ଚୁ ପହଞ୍ଚୁ ମମି ଭାଜୁଥିଲା ମାଛ। ଆଉ ଏଣେ ପୁଷି ମାଉସୀ ବି ଜିଦ୍ ଧରି ବସିଥିଲା ମତେ ଟିକେ ମାଛ ଖୁଆଇଦେ। ମୁଁ ଖୁଆଇବା ସରିଛି କି ନାଇଁ ଚିନି ମାଉସୀ କଲ୍ କରି କହିଲା ଲଞ୍ଚ ଟା ଏଇଠି ହବ, ଆସେ ସାଙ୍ଗ ହେଇ ଖାଇବା। ସେଠି ଯାଇ ଦେଖେ ତ ତାଙ୍କ ଘରେ ଚିକେନ, ମାଛ, ଶାଗ ଆହୁରି ବହୁତ ସାରା ସାଇଡ ଆଇଟମ ହେଇଛି। ସାଙ୍ଗ ହେଇ ଟିକେ ଶୋଇଛୁ କି ନାହିଁ ମମି ଖବର ଦେଲା, ଦହିବରା ଖାଇବୁ ଯଦି ଦୌଡ଼ି ଦୌଡ଼ି ଆସେ। ଦହିବରାକୁ ଦେଖି ମୁଁ ଆଉ କଣ୍ଟ୍ରୋଲରେ ରହିପାରିନି, ଯୋଉ ଚାମଚରେ ବଡା ହଉଥିଲା ସେଇ ଚାମଚରେ ହିଁ ମୁଁ ଖାଇଦେଲି। ଓ କି ଶାନ୍ତି। ସାଙ୍ଗମାନେ କହିଲେ ଦେଖି ଏଇଟା କି ମାସ ଚାଲିଛି ମୁଁ ତ କିଛି ବୁଝିପାରୁନି। ଆଉ ଆମ ପରିକା ଆପଣଙ୍କର ବି ଗରମ ହଉଛି କି ନାହିଁ କମେଣ୍ଟରେ ଲେଖନ୍ତୁ। ଚିନୁ ମାଉସୀ ଆଜି ତାର ଶାଶୁ ଘରକୁ ଚାଲି ଯାଉଛି, ଆଉ ଖେଳେଇ ପାରିବୁନି, ସେଥିପାଇଁ ମନ ଭାରି ଦୁଃଖ। ଏତେ ସାରା ଦହିବରା ଆସିଥିଲା ଯେ ଆମେ ତାକୁ ଦିନ ବେଳେ ସାରି ପାରିନଥିଲୁ, ସେଥିପାଇଁ ସନ୍ଧ୍ୟା ବେଳେ ପୁଣି ସମସ୍ତେ 1-2ଟା ଲେଖା ଖାଇଦେଲୁ। ଆଜି ଖାଉରୀର ଭାଗ୍ୟ ଖୋଲିଛି ନା କଣ। ଦିନରେ ପୁଣି ଆମ ଘରେ ଚିକେନ କଷା, ଭାତ ଆଉ ଟିକେ ମାଛ ଖାଇ ବୁଧବାର ଟା ମୋର କଟିଥିଲା। ଆଉ ଗୋଟେ ଭିଡିଓରେ ରହିଲି, ଜୟ ଜଗନ୍ନାଥ।